ଆଜି ଗୋଟେ ପିଲାଙ୍କର ଛୁଟି ଅଛି ବୋଲି ସକାଳୁ ଲାଗିଛନ୍ତି ଆମ୍ବ ଗୋଟେଇବାରେ। ମାଙ୍କଡ ମାନେ ତ ଆସିକି ପୁରା ସବୁ ଆମ୍ବ ଦେଖନ୍ତୁ କେମିତି ଖାଇଗଲେଣି, ଆଉ ପ୍ରାୟ ପୋକ ମୁକା ହେଇଯାଉଛି। ଆଉ ଏଇ ପିଲାଟି ପୁରା ଲାଗିଛନ୍ତି ଆମ୍ବ ଗୋଟେଇବାରେ। ବାବା, କେତେ ଆମ୍ବ ଗୋଟେଇଛ? ଓଇ, କେତେ ଆମ୍ବ ଗୋଟେଇଛ? ଏତିକି? ଆକ୍ଚୁଆଲି ଆମ୍ବ ଗଛ ଆମର, କିନ୍ତୁ ଆମେ ବହୁତ କମ ଆମ୍ବ ପାଉ, କାହିଁକିନା ସମସ୍ତେ ଆସି ଗୋଟେଇ ନେଇଯାଉଛନ୍ତି। ଆମେ ତ ଗୋଟେଇ ପାରୁନୁ, ଯିଏ ଯେମିତି ହେଇ ଖାଉଛନ୍ତି। ଆଉ ଆଜି ବାବୁ ପୁରା ଫର୍ମରେ ଅଛନ୍ତି, ସମସ୍ତଙ୍କୁ ପାଟି କରୁଛନ୍ତି ଯିଏ ଆମ୍ବ ଗୋଟଉଛି। ଆଉ ଏମିତି ପ୍ରାୟ ଆମ୍ବ ସେ ପୋଖରୀରେ ହିଁ ଆମର ପଡିଯାଉଛି। କିନ୍ତୁ ଏଇ ଯୋଉ ଆମର ଖଳା ଗଛଟା ବହୁତ ହି ଟେଷ୍ଟି ଆମ୍ବ, ମାନେ ବହୁତ ଟେଷ୍ଟି, ବହୁତ ମିଠା ଆମ୍ବଟା, ବଢିଆ ଲାଗୁଛି ଖାଇବାକୁ। ଗାଁରେ ରହିବାର ଏଇଟା ହିଁ ଗୋଟେ ମଜା କି ସବୁ ଜିନିଷ ମାନେ ଖାଇପାରିବେ ଆପଣ ମାନେ, ପୁଣି ସେଇଟା ପୁଣି ଫ୍ରେଶ ଆଉ ପୁରା ଗଛରୁ। ଆଉ କେତେ ଗୋଟେଇବ? କେତେ ସୁନ୍ଦର ପବନ ହଉଛି। ଆମେ ବାରିକି ଏପଟକୁ ଆଉ ଆସୁନି ନା, ଆର ବର୍ଷ କେତେ ଆସୁଥିଲେ। ଦେଖନ୍ତୁ କେତେ ଆମ୍ବ ହେଇଛି, କିନ୍ତୁ ସବୁ ପୋଖରୀରେ ପଡୁଛି। କିଏ ଆମ୍ବ ଖାଇବେ ଆପଣ କମେଣ୍ଟରେ କୁହନ୍ତୁ, କିଣିକି ଖାଇଦିଅନ୍ତୁ। ପୋଖରୀରେ ଧୋଇକି ଖାଇବାକୁ ଲାଗିଗଲାଣି। जिंदगी आपकी ही है। ମୁଁ ଆଉ କାଇଁ ବାକି ରହିବି? ମୁଁ ବି ଖାଇଲି, ବଢ଼ିଆ ଲାଗୁଛି। ଆପଣମାନେ ବି ଖାଆନ୍ତୁ। ଦେଖ, ଯାହାର ଆମ୍ବ ଖାଇବାର ଇଚ୍ଛା କିଣିକି ଖାଇଦିଅନ୍ତୁ। ମୁଁ ଏଇଟା କହିଦେଇଛି।